ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କ ପାଦ ତଳେ କୋଟି ପ୍ରଣତି ଗ୍ରହଣ କରି ଆରମ୍ଭ କରୁଛି ବାର୍ଷିକ ବିବରଣୀ। ମୋର ପୂଜ୍ୟ ଅଗ୍ରଗଜ୍ୟ ପୂଜ୍ୟ ଗଜାନନ, ବାଗଦେବୀ ମା ଶାରଦା, ବୀଜମନ୍ତ୍ର ଓମ୍, ଚିରବନ୍ଦନୀୟ ଭାରତ ମାତା, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣତି, କୋଟି କୋଟି ପ୍ରଣତି। ମଞ୍ଚାସୀନ ବରେଣ୍ୟ ଆଚାର୍ଯ୍ୟ ବୃନ୍ଦ, ଅଦ୍ୟ ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ ଦାସ ଦାସବର୍ମା ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ଚିରକୃତଜ୍ଞ। ଅଦ୍ୟ ଉପସ୍ଥିତ ମୁଖ୍ୟ ବକ୍ତା ମହୋଦୟ ଅବସରପ୍ରାପ୍ତ ବିଇଓ ଶ୍ରୀଯୁକ୍ତ ପ୍ରମୋଦ କର ମହୋଦୟ, ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ମହୋଦୟ, ସମ୍ମାନିତ ଅତିଥି ଚେୟାରମ୍ୟାନ୍ ପୁରୀ ସଦର ଶ୍ରୀଯୁକ୍ତ ଦିବାକର ପାତ୍ର ମହୋଦୟ, ପ୍ରିୟ ବାବୁ ଭାଇ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ମହୋଦୟ, ଜିଲ୍ଲା ପରିଷଦ ଶ୍ରୀମତୀ ମୋନାଲି ମିଶ୍ର ମହୋଦୟା, ଡକ୍ଟର ସଙ୍ଗୀତା ଗୋସାଇଁ ସୁନାମଧନ୍ୟ ଗାୟିକା ତଥା ପ୍ରାଧ୍ୟାପିକା ମହୋଦୟା, ବିଦ୍ୟାଳୟର ଉପଦେଷ୍ଟା ବିଦ୍ୟାଧର ବେହେରା ମହୋଦୟ, ସଭ୍ୟ ଅରବିନ୍ଦ ସାରଙ୍କର ଆଜି ଟିକେ ଅସୁବିଧା ହେବା ଯୋଗୁଁ ଆସିନାହାନ୍ତି, ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା ସମ୍ପାଦକ ମହୋଦୟ ଓ ସଭାପତି ଶ୍ରୀଯୁକ୍ତ ସୁଭାଷ ମିଶ୍ର ମହୋଦୟଙ୍କୁ ମୋର କୋଟି କୋଟି ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଆଜିକାର ଏହି ସପ୍ତଦଶ ବାର୍ଷିକ ଉତ୍ସବରେ ଆପଣମାନଙ୍କର ଉପସ୍ଥିତି ପାଇଁ ଆମେ ଚିରକୃତଜ୍ଞ। ଏହି ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅଭିଭାବକ, ଅଭିଭାବିକା ତଥା ଜନସାଧାରଣଙ୍କୁ ମୋର ସ୍ୱାଗତ ଓ ସମ୍ବର୍ଦ୍ଧନା। ଆଜିକାର ଏହି ଗୋଧୂଳି ଲଗ୍ନରେ ଅନୁଷ୍ଠିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୀରନରସିଂହପୁର ପ୍ରାଙ୍ଗଣରେ ପୌରୋହିତ୍ୟ କରୁଥିବା ସମ୍ମାନସ୍ପଦ ମଞ୍ଚାସୀନ ସମସ୍ତ ବରେଣ୍ୟ ଆଚାର୍ଯ୍ୟ ବୃନ୍ଦେ, ମୋର ଯୋଡ଼ ହସ୍ତେ ଭୂମିଷ୍ଠ ପ୍ରଣାମ। ଅଦ୍ୟ ଉପସ୍ଥିତ ବିଦ୍ୟାଳୟର ସହପାଠିନୀ, ଆଚାର୍ଯ୍ୟ ଆଚାର୍ଯ୍ୟଗଣ ତଥା ମୋର ପୂଜ୍ୟ ଅଭିଭାବକ ଭାଇ ଓ ଭଉଣୀମାନେ, ତତ୍ସହିତ ସାଧନାରତ କୁନି କୁନି ଶ୍ରଦ୍ଧାଳୁ ଭାଇ ଓ ଭଉଣୀ ତଥା ଉପସ୍ଥିତ ଗୁରୁଜନ ଏବଂ ଲଘୁଜନ, ସର୍ବାଗ୍ରେ ଏହି ପୂତ ପବିତ୍ର ଶିକ୍ଷା ଅନୁଷ୍ଠାନର କାର୍ଯ୍ୟକାରୀ କମିଟି ତରଫରୁ ଏହି ସପ୍ତଦଶ ବାର୍ଷିକ ଉତ୍ସବରେ ଆପଣଙ୍କୁ ଆଉଥରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ବିଜ୍ଞ ପ୍ରାଜ୍ଞ ଗୁଣୀ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଆଜିର ଏହି ମନୋରମ ସନ୍ଧ୍ୟାରେ ଗୁରୁତ୍ୱକୁ ଅନେକାଂଶରେ ସାଫଲ୍ୟ ମଣ୍ଡିତ କରୁଅଛି। ପବିତ୍ର ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ପୁରୀର ସନାତନ ଧର୍ମ ତଥା ବୈଚିତ୍ର୍ୟମୟ ପରମ୍ପରା ଉଚ୍ଚ ସାରସ୍ୱତ ସମ୍ଭାରରେ ନିଜକୁ ପରିଚୟ ପାଇବା ପାଇଁ ଆଜକୁ ପ୍ରାୟ 18 ବର୍ଷ ତଳେ ପୁଣ୍ୟତୋୟା ଭାର୍ଗବୀ ନଦୀ ନିକଟସ୍ଥ ପ୍ରଭୁ ଶ୍ରୀ ନୀଳକଣ୍ଠଙ୍କ ଛତ୍ରଛାୟା ତଳେ ସ୍ଥାନୀୟ ଜନସାଧାରଣଙ୍କ ଆଶା ଓ ବିଶ୍ୱାସକୁ ସାକାର କରି ଏହି ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅୟମାରମ୍ଭ। ମୁଷ୍ଟିମେୟ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ସମ୍ପାଦକ ସଭାପତି ମହୋଦୟ, ପରିଚାଳନା କମିଟିର କାର୍ଯ୍ୟକର୍ତ୍ତାମାନେ ଶିକ୍ଷାର ପ୍ରସାର ଘଟାଇବା ପାଇଁ ଆରମ୍ଭ କରିଥିଲେ ଏହି ଛୋଟିଆ ଅନୁଷ୍ଠାନ। ସକଳ ବାଧାବିଘ୍ନ ସତେ ପଛକୁ ନ ଛାଇଁ ଆଗକୁ ଯିବାର ସ୍ୱପ୍ନ ଦେଖିଛି ଏହି ଅନୁଷ୍ଠାନ ଏବଂ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଚେଷ୍ଟା, ନିଷ୍ଠା, ଅସୀମ ତ୍ୟାଗ, ସର୍ବୋପରି ଅଭିଭାବକ ଭାଇ ଓ ଭଉଣୀମାନଙ୍କର ପ୍ରଚେଷ୍ଟା ଅଦ୍ୟାବଧି ଅନୁଷ୍ଠାନକୁ ଏକ ସୁପ୍ରତିଷ୍ଠିତ ଆଦର୍ଶ ବିଦ୍ୟାଳୟ ରୂପେ ବିବେଚିତ କରାହୋଇଛି ବୋଲି ଅନୁମେୟ କରାଯାଏ। ଯୁଗୋପଯୋଗୀ ଉତ୍ତମ ଶିକ୍ଷା, ଚାରିତ୍ରିକ ଗଠନ, ଶାରୀରିକ, ମାନସିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଶିକ୍ଷାର କ୍ରମ ବିକାଶ କରିବା ପାଇଁ ଏହି ବିଦ୍ୟା ମନ୍ଦିର ବଦ୍ଧପରିକର। ଏହି ବର୍ଷ ଆମ ବିଦ୍ୟାଳୟରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, ଉତ୍କଳ ଜ୍ୟୋତି ସମ୍ମାନ ପରୀକ୍ଷାର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ, ବିଜ୍ଞାନ ମେଳା, ଶ୍ରୀନିବାସ ରାମାନୁଜନ ଗଣିତ ମେଧା ପରୀକ୍ଷା, ଉତ୍କଳ ଜ୍ୟୋତି ସମ୍ମାନ ପରୀକ୍ଷା, ଜନ୍ମାଷ୍ଟମୀ ତଥା ସର୍ବବର୍ଷର ସମସ୍ତ ପର୍ବପର୍ବାଣୀର ଆୟୋଜନ ମଧ୍ୟ କରାଯାଇଥାଏ ଏବଂ ଆଧ୍ୟାତ୍ମିକ ଭାବର ଉଦ୍ରେକ ତଥା ଶରୀରର ସୁସ୍ଥ ନିମନ୍ତେ ଯୋଗ ସାଧନ, ସଙ୍ଗୀତ, ନୃତ୍ୟ ଶିକ୍ଷା ମଧ୍ୟ ଦିଆଯାଇଥାଏ। ପରୀକ୍ଷା ଜନିତ ଜଟିଳତାକୁ ଦୂର କରିବା ପାଇଁ ବର୍ଷକୁ ଚାରୋଟି ମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ, ବାର୍ଷିକ ପରୀକ୍ଷା ମଧ୍ୟ ଆୟୋଜନ କରାଯାଉଛି। ପବିତ୍ର ହିନ୍ଦୁ ସନାତନ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରତ୍ୟହ ପ୍ରାତଃକାଳୀନ 35 ମିନିଟ୍ ପ୍ରାର୍ଥନା ବନ୍ଦନା କରାଯାଉଛି। ଶରୀରର ସୁସ୍ଥ ରଖିବା ନିମନ୍ତେ ସପ୍ତାହକୁ ଥରେ ଶାରୀରିକ କାଳାଂଶ ମଧ୍ୟ କରାଯାଏ। ଆଜିକାର ଏହି ପବିତ୍ର ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଆଗାମୀ ବର୍ଷ ଚଲାପଥ କୁସୁମିତ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନତମସ୍ତକ କୃପା ଭିକ୍ଷା କରି ତଥା ଆପଣମାନଙ୍କର ପ୍ରେରଣା, ଆଶୀର୍ବାଦ, ଉତ୍ସାହ, ସ୍ନେହ, ସହଯୋଗ କାମନା କରି ଆସନ୍ତା ବର୍ଷର ଏହି ସୁଦିନ ଅପେକ୍ଷାରେ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।